ଭାଦ୍ରବ ମାସର ଓଦା ଦିନଗୁଡ଼ା ପ୍ରଭୁ ଗଣେଶଙ୍କ ପୂଜା ପାଇଁ ସଜେଇ ହେଲେଣି। ପିଲାମାନେ ନୂଆ ଡ୍ରେସ୍ ଆଣିବେ ବୋଲି ବାପାଙ୍କ ପାଖରେ ଜିଦ୍ ବି କଲେଣି। ଗାଁ ସ୍କୁଲର ପିଲାମାନେ ଚାନ୍ଦା ଆଦାୟ କଲେଣି। ମୂର୍ତ୍ତି କାରିଗରମାନଙ୍କର ମାଟି ଆଉ ରଙ୍ଗ ବି କେତେ କଥା କହିଲାଣି। ଛୋଟବେଳେ ଗଣେଶ ପୂଜାର 10 ଦିନ ଆଗରୁ ଆମେ ସ୍କୁଲରେ ଚାନ୍ଦା ଆଦାୟ କରୁଥିଲୁ। ଗଣେଶ ପୂଜା ମାନେ 4 ଦିନ ଯାଏଁ ବହି ଖୋଲା ହେବନି। ପୂଜାର ପୂର୍ବଦିନ ସ୍କୁଲଟା ଯେମିତି ପୁରା ନୂଆ ନୂଆ ଲାଗୁଥାଏ। ସ୍କୁଲ ଘର କଳାପଟାରେ ଗଣେଶଙ୍କ ଚିତ୍ର ଆଙ୍କି ଗୋଲାପୀ, ହଳଦିଆ ଆଉ ବାଇଗଣୀ ରଙ୍ଗର ଝାଲେରି ପତାକା ଶ୍ରେଣୀଗୃହଠୁ ଆରମ୍ଭ କରି ସ୍କୁଲ ହତା ଭିତରେ ଥିବା ଯେତେ ସବୁ ଆମ୍ବ ଗଛ ସବୁଠି ଲଗେଇ ଦେଇଥାଉ। ଆଉ ସ୍କୁଲର ସବୁଠୁ ବଡ଼ ପିଲା ସାର୍ଙ୍କ ସହ ଯାଏ ମୂର୍ତ୍ତି ଆଣିବା ପାଇଁ। ପୁଷ୍ପାଞ୍ଜଳି ପାଇଁ ଫୁଲ ମାଗିଲା ବେଳେ ଥରେ ଜାଗାରେ 3ଥର ଲୁଚେଇ ମାଗିବାରେ ଯେଉଁ ମଜା, ସେଇଟା କ'ଣ ଆଉ ଏବେ ଅଛି? ପୂଜା ଦିନ ନୂଆ ଡ୍ରେସ୍ ପିନ୍ଧି ସାଙ୍ଗ ସହ ଘିର ଘିର ହେଇ ବୁଲିବାରେ ଯେଉଁ ଆନନ୍ଦ, ସେ ଆନନ୍ଦ କ'ଣ ଆଜିର ବ୍ୟସ୍ତ ଜୀବନରେ ଆଉ ମିଳିବ? ଗଣେଶ ପୂଜା ଦିନ ତ ମା ବି ବାଧ୍ୟ କରିପାରିବନି ପଢ଼ିବା ପାଇଁ। ଉତ୍ପାତର ଶେଷ ସୀମାରେ ସେବେର ପୂଜା ଆଉ ଆଜିର ପୂଜା ଭିତରେ ଢେର ପାର୍ଥକ୍ୟ। ବଡ଼ ହେବା ସହ ସେ ଉତ୍ସାହ ବି ଆଉ ନାହିଁ।